ଘରେ ବସିଛି ଆଉ ତାଙ୍କେ ସେ ଘର ଭିତରକୁ ସେ ଯୋଉ କବାଟ ଅଛି ସେ କବାଟ ପାଖରେ ଲୁକେଇକି ଭିତରକୁ ଡାକୁଛନ୍ତି। ଏଇ ଜିନିଷଟା ତ ମତେ ଗୋଟେ ଅଜିବ ଲାଗିଲା, କଣ ଗୋଟେ ଶ୍ଵଶୁର ହେଇଛନ୍ତି, ଗୋଟେ ଶ୍ଵଶୁର ଗୋଟେ ବାପା ସମାନ ଆଉ ତାଙ୍କେ ଏଇ ଟାଇପ୍ ର ନଜର ମୋ ଉପରେ ରଖିବେ। ଦେନ୍ ଆପଣ ଦେଖିବେ ଖରାପ ଉଦ୍ଦେଶ୍ୟରେ ବି ଗଣେଶ ପୂଜାରେ ମୁଁ ଜାଣିପାରିଲିନି, କିନ୍ତୁ ସେ ଡବଲ ମିନିଂ କଥା କହିଥିଲେ ଯୋଉଟା କି ମୋ ସାଙ୍ଗ ସାଙ୍ଗସାଥି ଆଉ ମୋ ରିଲେଟିଭ ସମସ୍ତେ ମତେ କହିଲେ କି 2 KG ଲଡ଼ୁ ଯୋଉ ମାଗିଲେ ତୁ 2 KG ଧରିକି ଆସି କବାଟ ବାଡ଼ଉଥିଲୁ, ସେଟା 2 KG ଲଡ଼ୁର ମିନିଂ କିଛି ଡିଫରେଣ୍ଟ ଅଛି ଦୀପିକା, ତୁ ବୁଝିପାରିଲୁନୁ। ସେ ମୋର ଶରୀର ଉପରକୁ ଯାଇକି ଅନେସେସରୀ କଥା କହିଛନ୍ତି, ଆପଣ ଡବଲ ମିନିଂ କଥା କହିଥିଲେ, ମୁଁ ଜାଣିପାରିଲିନି। ମୁଁ ଭାବିଲି କି କାହିଁକି ଖୁସିରେ ମିଠା 2 KG ମାଗୁଛନ୍ତି ବୋଲି ଭାବୁଥିଲି, ବଟ ଦେଖ ମୁଁ ଜାଣିବାକୁ ପାଇଲି କି ସେ ମିଠା 2 KG ମାଗୁନଥିଲେ, ମୋ ଶରୀରକୁ ନେଇକି ସେ କଣ କଥା କହୁଥିଲେ। ସେ ସମସ୍ତେ ଜିନିଷଟାକୁ ଡବଲ ମିନିଂ ବୁଝିପାରୁଥିଲେ, ବଟ ମୁଁ ତ ବୁଝିନଥିଲି। ମୁଁ ଅର୍ଥାତ ଆପଣଙ୍କ କହିବା କଥା ଯେ ଆପଣଙ୍କ ଯୋଉଭଳି ଭାବେ ସେ ଆପଣଙ୍କୁ ଚାହୁଁଥିଲେ, ଯୋଉଭଳି ଭାବେ ଡାକୁଥିଲେ, ଘରେ କେହି ନଥିଲେ, ଅନ୍ଧାର ଥିଲା ଘର ଭିତର, ଏବଂ ଆପଣଙ୍କୁ ସେ ସେଇ ସମୟରେ ଡାକୁଥିଲେ ଭିତରକୁ। ହଁ, ସେ ଆସିଥିଲି 4-5 ଟାଇମରେ ଆସିଥିଲି, ଆସିକି ଏଇ ଟାଇପ୍ ର ହରକତ କରୁଛନ୍ତି। ଗୋଟେ ସିଧା କଥା କହିବାକୁ ଗଲେ ଦୀପିକା, ଗୋଟେ ତାଙ୍କର ଉଦ୍ଦେଶ୍ୟ କିଛି ମନ୍ଦ ଥିଲା ବୋଲି ଆପଣଙ୍କୁ ନେଇକି ଆପଣଙ୍କୁ ଲାଗୁଛି? ହଁ ଆଜ୍ଞା, କାହିଁକି ଲାଗିବନି, କଣ ପାଇଁ ଆଜ୍ଞା, ସମସ୍ତେ ଥିଲା ବେଳକୁ କାଇଁ ଡାକିକି ମଜିତରେ ଘରକୁ ନଉନାହାନ୍ତି, ଆଉ କିଏ ନଥିଲା ବେଳକୁ କଣ ପାଇଁ ସେ ଅଲଗା ନଜରରେ ନଉଛନ୍ତି। 2 KG ଲଡ଼ୁର ଯୋଉ ଲଡ଼ୁ କହୁଥିଲି, ଯଦି ମିଠା ଏତେ ନବାର ଥିଲା ତ ମୁଁ ଘର ଭିତରେ ଡାକେ, ମୁଁ ଯୋଉ କବାଟ ବାଡେଇକି ଡାକୁଥିଲି ଧରିକି ଗଲେନି, ସମସ୍ତେ କହିଲେ କି ଏଇଟା ତ ଶରୀର ଉପରୁ ନେଇକି ସିଏ କହିଲେ, ସେଥିଯୋଗୁଁ ମିଠା ସିଏ ମାଗୁନଥିଲେ, ଅଲଗା କିଛି ଜିନିଷ ଉପରେ ଆଖି ତାର ଶରୀର ଉପରେ ଆଖି ପକେଇଥିଲେ। ଆଉ ତୁ ସେଟା ଠିକ ସେ ବୁଝିପାରିଲୁନୁ, ତୁ ଭାବିଲୁ କି 2 KG ଲଡୁ ମାଗୁଛନ୍ତି, କବାଟ ବାଡେଇକି ତୁ ଲଡୁ ଦାନ କରିବାକୁ ଚେଷ୍ଟା କରୁଥିଲୁ। ଯେତେବେଳେ ଯେତେବେଳେ ଆପଣଙ୍କୁ ସେ ଡାକିଲେ ଆପଣଙ୍କର ଉତ୍ତର କଣ ଥିଲା? ମୋର ଉତ୍ତର ଥିଲା କି ମତେ ଯଦି ଆପଣ ଡାକୁଛନ୍ତି ଆପଣଙ୍କ ଫ୍ୟାମିଲି ସହିତ ମତେ ସମ୍ମାନର ସହିତ ଘରକୁ ନିଅନ୍ତୁ। ଶ୍ଵଶୁରର ଗୋଟେ ଚାରିତ୍ରିକ ସ୍ଖଳନ ଅଛି ବୋଲି ଆପଣ ଭାବୁଛନ୍ତି? ହଁ ନିଶ୍ଚିତ ଆଜ୍ଞା, ଏଇଟା ଆପଣ ଯେହେତୁ ମୁଁ ଭାବିନଥିଲି ଏ ଟାଇପ୍ ର, ବଟ ମତେ ଠିକ ବସିକି ସବୁ ମତେ ଜଣା ପଡିଲାଣି କି ତାଙ୍କର କୋଉ ଟାଇପ୍ ର ନଜର ମୋ ଉପରେ ଅଛି। ବିକଜ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଠି ଧାରଣାରେ ବସିଛି, ସିଏ ଯଦି ରାତି ଅଧାରେ ମୁଁ ବି ଧାରଣାରେ ଆସି ସେ ଗ୍ୟାରେଜ ପାଖରେ ବସିଲି, 2 KG ଲଡୁ କଥା ଆପଣ ଭାବନ୍ତୁ, ଏଇଠି ମତେ ଡାକିବାରେ ସବୁ ଜାଗ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ମୋ ଉପରେ ପକେଇବା ଚେଷ୍ଟା କରୁଛନ୍ତି। ବୋଧେ ଏଇଠି ପୋଲିସ ପ୍ରୋଟେକ୍ସନ ନଥାନ୍ତି, ଯଦି ମୁଁ ଏକଲା ଏଇଠି ବସ ମୋ ସହିତ ବହୁତ କିଛି ରଙ୍ଗ ଜିନିଷ ମୋ ସାଙ୍ଗରେ ହେଇଯାଇଥାନ୍ତା। ମୁଁ ସେଟା ଆପଣଙ୍କ ଉପରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ତାଙ୍କର, ଯଦି ଆପଣଙ୍କୁ ଭୟ ଲାଗିଲା ଯେତେବେଳେ ସେ ଆପଣଙ୍କୁ ଡାକିଲେ ଭିତରକୁ, ଆପଣଙ୍କୁ ଭୟ ଲାଗିଲା? କାହିଁକି ଲାଗିବନି ଆଜ୍ଞା, ଏଇ ଟାଇପ୍ ର ତ ମୁଁ ମାନେ ସମସ୍ତେ ଥିଲା ବେଳକୁ ଡାକୁନାହାନ୍ତି, ଏମିତି ଡାକିବ ବୋଲି ତ କାହାକୁ ହେଲେ ଡର ଲାଗିବ ନା, ଭଲ ଉଦ୍ଦେଶ୍ୟ ନେଇ ନା ନା ଭଲ ଉଦ୍ଦେଶ୍ୟ ଯଦି ଥାନ୍ତା ଆଜ୍ଞା, ଏତେ ଦିନ ହେଲାଣି ମୁଁ ଦାଣ୍ଡରେ ବସିଥିଲି, ଏତେ ଦିନ ହେଲା ତ ଫ୍ୟାମିଲି ଥିଲେ, ସେ ଟାଇମ୍ ବି କାହିଁ ଡାକିଲେନି, କଣ ଦରକାର ଥିଲା କି ଏକଲା ଦେଖିକି କଣ ପାଇଁ ଡାକୁଛନ୍ତି ମତେ, ଏକଲା ଦେଖିକି କଣ ପାଇଁ ଇଆଡ଼େ ସିଆଡ଼େ କଥା କହୁଛନ୍ତି, ଏକଲା ଦେଖିକି 2 KG ଲଡୁ କଥା କାହିଁ କହୁଛନ୍ତି।